ଟ୍ୟୁସନ୍ ନାହିଁ ତ ପାଠ ନାହିଁ, ଟ୍ୟୁସନ୍ ନାହିଁ ତ ଭବିଷ୍ୟତ ଅନ୍ଧାର। ଆଜିର ଛାତ୍ରଛାତ୍ରୀଙ୍କୁ ସ୍କୁଲ ସାରଙ୍କୁ କମ୍, ଟ୍ୟୁସନ୍ ମାଷ୍ଟର ଅଧିକ ଭରସା। କାହିଁକି? ଆସନ୍ତୁ ଜାଣିବା ଆଉ ଏକ ନୂଆ ଭିଡ଼ିଓରେ। ଭାରତ ସରକାରଙ୍କ ଦ୍ୱାରା ପ୍ରକାଶିତ ସିଏମ୍ଏସ୍ 2025 ଏଜୁକେସନ୍ ରିପୋର୍ଟ ଅନୁସାରେ ଓଡ଼ିଶାର ଟାଉନ୍ କିମ୍ବା ସହରାଞ୍ଚଳର 66% ଛାତ୍ରଛାତ୍ରୀ ଟ୍ୟୁସନ୍ ପଢ଼ୁଛନ୍ତି। ସେମିତି ରୁରାଲ୍ କିମ୍ବା ଗ୍ରାମାଞ୍ଚଳର 54% ଛାତ୍ରଛାତ୍ରୀ ଟ୍ୟୁସନ୍ ନେଉଛନ୍ତି। ନାଇନ୍ଥ ଆଉ 10 କ୍ଲାସ୍ରେ 68% ଷ୍ଟୁଡେଣ୍ଟ ଟ୍ୟୁସନ୍ ଉପରେ ନିର୍ଭରଶୀଳ। 60ରୁ 70% ପିଲା ଟ୍ୟୁସନ୍ ଉପରେ ନିର୍ଭରଶୀଳ। କ'ଣ ସ୍କୁଲରେ ପାଠ ପଢ଼ା ହେଉନି ନା ପିଲା ପାଠ ପଢ଼ୁନାହାନ୍ତି? ବାପା ମାଆଙ୍କର କାହିଁକି ସ୍କୁଲ ସାରଙ୍କ ଉପରେ ଭରସା ନାହିଁ? କ'ଣ ଟ୍ୟୁସନ୍ ପଢ଼ିଲେ ଭବିଷ୍ୟତ ସୁରକ୍ଷିତ? ଆସନ୍ତୁ ଜାଣିବା। ଅନେକ ଭାବୁଥିବେ, ସରକାରୀ ସ୍କୁଲରେ ପାଠ ପଢ଼ା ହୁଏ ନାହିଁ, ନା ଭଲ ଇନଫ୍ରାଷ୍ଟ୍ରକ୍ଚର ଅଛି, ନା ଆଡ଼ଭାନ୍ସ ଲାବୋରେଟୋରୀ, ପଢ଼େଇବାକୁ ଟିଚର ନାହାନ୍ତି, ସ୍ମାର୍ଟ କ୍ଲାସରୁମ୍ ନାହିଁ, ଆହୁରି ଅନେକ। And we all agree that all these are not available in most of the government school. But what about the private school? Private school ତ ଦେଖିବାକୁ ବି ଚକଚକିଆ, ସବୁ ଫ୍ୟାସିଲିଟି ଆଭେଲେବୁଲ୍ ଅଛି, ଟିଚର ବି କ୍ୱାଲିଫାଇଡ଼୍ ଅଛନ୍ତି and most importantly, exam, book, dress, ଫଙ୍କସନ୍ରେ ଏତେ ଟଙ୍କା ନେଉଛନ୍ତି। ତଥାପି ଏତେ ପିଲା କାହିଁକି ଟ୍ୟୁସନ୍ ପଢ଼ିବାକୁ ଯାଉଛନ୍ତି? ଖାଲି ପ୍ରାଇଭେଟ୍ କି ଗଭର୍ଣ୍ଣମେଣ୍ଟ ସ୍କୁଲ ଖରାପ ବୋଲି କହିଦେଲେ ହେବନି, କେବଳ ସ୍କୁଲକୁ ଦୋଷ ଦେଲେ ହେବନି। ପିଲାଙ୍କୁ ଟ୍ୟୁସନ୍ ପଠାଇବା, କୋଚିଂ କ୍ଲାସ୍ରେ ଆଡ଼ମିସନ୍ କରିବା ପ୍ୟାରେଣ୍ଟସ୍ ଉପରେ ନିର୍ଭର କରେ। ଆଉ ଏହାର ସବୁଠାରୁ ବଡ଼ କାରଣ ହେଉଛି ବାପା ମା ଛୁଆକୁ ସମୟ ଦେଇପାରୁନାହାନ୍ତି କିମ୍ବା ପ୍ୟାରେଣ୍ଟସ୍ ଏଜୁକେଟେଡ୍ ନୁହେଁ। ଟ୍ୟୁସନ୍ ପଢ଼ିଲେ ଭଲ ମାର୍କ ରଖିବେ, ପଡ଼ୋଶୀ ଘରର ପିଲା ଟ୍ୟୁସନ୍ ଯାଆନ୍ତି, ତେଣୁ ଟ୍ୟୁସନ୍ ନ ପଢ଼ିଲେ ଛୁଆ ପଛରେ ରହିଯିବ। ପ୍ୟାରେଣ୍ଟସ୍କୁ ଲାଗୁଛି ଟ୍ୟୁସନ୍ ନ ପଢ଼ିଲେ କମ୍ପିଟେଟିଭ୍ ଏକ୍ଜାମ୍ରେ ଫେଲ୍ ହେବ। And this is why most of the parents want to send their children for coaching class, ଯାହାଫଳରେ ପିଲାଙ୍କୁ ପାଠପଢ଼ା ବୋଝ ପରି ଲାଗୁଛି। ସେପଟେ ସକାଳେ ସ୍କୁଲ ଯିବାକୁ ଟ୍ୟୁସନ୍, ଦିନସାରା କ୍ଲାସ୍ରେ ପାଠପଢ଼ା, ସ୍କୁଲ ଆସିଲେ ଟ୍ୟୁସନ୍, ତ ପୁଣି ଏପଟେ ଟ୍ୟୁସନ୍ ହୋମୱାର୍କର, କ୍ଲାସ୍ର ଆସାଇନମେଣ୍ଟ ଆଉ ହୋମୱାର୍କ କର। ନା ଖାଇବାକୁ ଶୋଇବାକୁ ସମୟ ଅଛି, ନା ଖେଳକୁଦ, ଚିତ୍ରକଳା, ନାଚ ଗୀତ ପାଇଁ ଟାଇମ୍ ଅଛି। ପାଠ ପଢ଼ୁଛନ୍ତି, ହେଲେ ସ୍କିଲ୍ କିଛି ନାହିଁ। ଷ୍ଟୁଡେଣ୍ଟ ମଣିଷ ଛୁଆ କମ୍, ଚଳନ୍ତା ରୋବଟ୍ ଅଧିକ। କୋଚିଂ ଲାଷ୍ଟ ଅପସନ୍ ନୁହେଁ। ଭାବ, ଗୋଟେ ଗରିବ ଘର ଛୁଆ ଯେ ଟ୍ୟୁସନ୍ ଆଫୋର୍ଡ଼ କରିପାରୁନି, ତା ମାନେ ନୁହେଁ କି ତାର ସ୍ୱପ୍ନ ନାହିଁ, ତାର କିଛି ହେବାର ଇଚ୍ଛା ନାହିଁ। ହାର୍ଡ଼ୱାର୍କ କରି, ସେଲ୍ଫ ଷ୍ଟଡି କରି ବି ଡକ୍ଟର ଅବଦୁଲ କାଲାମ ଭଳି ଅନେକ ଗରିବ ଛୁଆ ନିଜ ସ୍ୱପ୍ନକୁ ସାକାର କରିଛନ୍ତି। ଆଜିକାଲି ସ୍କୁଲ ବାସ୍ ଗୋଟେ ସାର୍ଟିଫିକେଟ୍ ପ୍ରୋଭାଇଡ଼ର ରହିଗଲା। କିଛି ଗୋଟେ କୋର୍ସ କମ୍ପ୍ଲିଟ୍ କର ଆଉ ସାର୍ଟିଫିକେଟ୍ ମିଳିଯିବ। ତେଣୁ ଆମ ଚିନ୍ତାଧାରାକୁ ବଦଳାଇବାକୁ ପଡ଼ିବ। ସ୍କୁଲର ସିଷ୍ଟମକୁ ଅପଗ୍ରେଡ଼ କରିବାକୁ ପଡ଼ିବ। ଟିଚର ଭ୍ୟାକେନ୍ସି ଫିଲ୍ଅପ୍ କରିବାକୁ ହେବ। ଟିଚର ପାଇଁ ରେଗୁଲାର ଟ୍ରେନିଂ କଣ୍ଡକ୍ଟ କରିବାକୁ ହେବ। ଷ୍ଟୁଡେଣ୍ଟ ଆଉ ଟିଚର ଭିତର ଗ୍ୟାପ୍କୁ କମ୍ କରିବା ଦରକାର। ୱିକ୍ ଷ୍ଟୁଡେଣ୍ଟ ପାଇଁ ଏକ୍ସଟ୍ରା କ୍ଲାସ୍ର ଆରେଞ୍ଜମେଣ୍ଟ କରିବା ଜରୁରୀ। ଆଉ ଟିଚିଂ ମେଥଡ଼ରେ ଇମ୍ପ୍ରୁଭମେଣ୍ଟ କରିବା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏସବୁ କଲେ ପିଲାଙ୍କ ବାପା ମାଆଙ୍କୁ ସ୍କୁଲ ପ୍ରତି ଭରସା ଆସିବ, ସ୍କୁଲର ସାରଙ୍କ ପ୍ରତି ଭରସା ଆସିବ ଆଉ ସେମାନେ ଟ୍ୟୁସନ୍ ଉପରେ ନିର୍ଭରଶୀଳ ହେବ ନାହିଁ। ଗୋଟେ ଗରିବ ଘର ଛୁଆ ବି ସମାନ ଶିକ୍ଷା ପାଇବ ଆଉ ସମାନ ଭାବରେ ଅନ୍ୟ ପିଲା ପ୍ରତି ନିଜର ସ୍ୱପ୍ନକୁ ପୂରଣ କରିବ। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।